ଯାହାହେଲେ କ'ଣ ହେବ ଆଇଁଷ ଖିଆ ଲୋକ ଆଇଁଷ ବାର ହେଲା ମାନେ ଆଇଁଷ ନହେଲେ ଭାତ ଯିବନି। ଆଜି ଚିକେନ୍ ଆଉ କଞ୍ଚା ଲଙ୍କା ଟିକେ ମେଥିକି ଦଳା ହେବ। ମେଥି ଦେଲେ ଟେଷ୍ଟ ଟିକେ ଆମ୍ବ ପାଚିଲା ଆମ୍ବ ଭାତ ଟେଷ୍ଟ କର କ'ଣ ଲାଗୁଛି? ଗରମ ହେଲେ କ'ଣ ଖରା ଗରମ ହେଲେ କ'ଣ ହେବ? ଯାହାହେଲେ ଆଇଁଷ ଖିଆ ଲୋକମାନେ ଆଇଁଷକୁ ନହେଲେ ଭାତ ଯାଉନି। ଆଉ କ'ଣ କରିବା, ଯାହା ଯେତେବେଳେ ମିଳିବ ସେତେବେଳେ ଖାଇଦେବା କଥା ଆଉ। ବାପରେ ବାପ କି ଖରାରେ ପୁରା ଆଉ ମୁଣ୍ଡ କ'ଣ ହେଇଯାଉଛି। ଲୁଗାପଟା ଶୁଖିବାକୁ ଛାତ ଉପରକୁ ଆସିଥିଲେ ଯେ ଆଉ ବୋପା ମା ଗୋଡ଼ ତାତି ଯାଉଛି ଏକାଳେ। କାହାଡ଼େ ଏମିତି ଗରମ ହେଉଛି, ଏତେ ଖରା ହେଉଛି କହିବେ। ରହି ହେଉନି ଟୋଟାଲି, ତତେଇ ଦେଉଛି। ଛାତ ତତେଇ ଦେଇଛି ଯେ ଆଉ ପାଦ ରଖିଲେ ହେଉନି, ତାତିଛି।